ରୂପରେ ପୁରୀ ସ୍ୱର୍ଗଦ୍ୱାର, ଶବ ସତ୍କାର ପିଣ୍ଡି, ପ୍ରତୀକ୍ଷା ଗୃହ, ପୂଜା ସାମଗ୍ରୀ ବିକ୍ରୟ କେନ୍ଦ୍ର, ଅସ୍ଥି ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରାଜ୍ୟ ସରକାରଙ୍କ ପଦକ୍ଷେପ ଯୋଗୁଁ ସ୍ୱର୍ଗଦ୍ୱାରର ରୂପରେଖ ବଦଳିଛି। ପ୍ରାୟ ଏକର ପରିମିତ ଅଞ୍ଚଳରେ ଶବ ସତ୍କାର ପାଇଁ ଆସୁଥିବା ଲୋକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 5 କୋଟି ଟଙ୍କା। ଉନ୍ନତିକରଣ କାର୍ଯ୍ୟ ଶେଷ ହୋଇଥିବା ପୁରୀ ଉପଜିଲ୍ଲାପାଳ ସୂଚନା ଦେଇଥିବା ବେଳେ ଲୋକଙ୍କ ଆସ୍ଥା ଏବଂ ବିଶ୍ୱାସର ଏହି ସ୍ଥାନରେ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଲୋକେ। ଯେଉଁମାନେ ସ୍ୱର୍ଗଦ୍ୱାରକୁ ଆସୁଛନ୍ତି ସେମାନେ ତାଙ୍କର ଯେଉଁ ଆମର ସିଙ୍ଗଲ ୱିଣ୍ଡୋ କାଉଣ୍ଟର କରାହେଇଛି, ସେ ସିଙ୍ଗଲ ୱିଣ୍ଡୋରେ ତାଙ୍କର ହରିଶ୍ଚନ୍ଦ୍ର ଯୋଜନା ସ୍କିମ୍ ହଉ ବା ନନ୍ ହରିଶ୍ଚନ୍ଦ୍ର ହଉ, ସେମାନେ ତାଙ୍କର ଅପସନ୍ ଦେଇ ସେମାନେ ଯାଉଛନ୍ତି। ସମସ୍ତେ ଯେଉଁ ପୁରୀର ସ୍ୱର୍ଗଦ୍ୱାରକୁ ଯେଉଁ ଆସୁଛନ୍ତି ତାଙ୍କର ଯେଉଁ ନିଜର ବ୍ୟକ୍ତି ବା ସମସ୍ତ ଅନ୍ତ୍ୟେଷ୍ଟି କରିବା ପାଇଁ ସମସ୍ତେ ଭଲ ଅନୁଭୂତି ନେବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛୁ। ଶବ ସତ୍କାର ପାଇଁ କରାଯାଇଛି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଶବଦାହ ପାଇଁ ରେଜିଷ୍ଟ୍ରେସନ ଠାରୁ ଆରମ୍ଭ କରି ଶବଦାହ ସାମଗ୍ରୀ ଏବଂ ଶବ ସତ୍କାର ପାଇଁ କର୍ମାଦି ଅର୍ଥ ଗୋଟିଏ ସ୍ଥାନରେ ପୈଠ କରିବାର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ହଜାର ହଜାର ଲୋକ ତାଙ୍କ ପ୍ରିୟଜନଙ୍କ ଶବ ସତ୍କାର ପାଇଁ ଏଠାକୁ ଆସୁଛନ୍ତି। ଉନ୍ନତ ସୁବିଧା ମିଳୁଥିବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଉନ୍ନତିକରଣ ଭଲ ହୋଇଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଭଲ ବି ଲାଗୁଛି, ଗୋଟେ ତୀର୍ଥସ୍ଥାନ ଭଳିଆ ଲାଗୁଛି। ଶବ ଦାହ କରିବାର ସୁବିଧା, ତାର ଯେଉଁ ପରିବେଶ ପାଟିକି ଯେଉଁ ଭଳି କରାହେଇଛି ସୁବିଧା, ଆଉ ବହୁତ ବ୍ୟବସ୍ଥା କରିବା ଏକକାଳୀନ ବହୁତ ଶବ ଦାହ ହେଇପାରିବ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱତନ୍ତ୍ର ଅନୁଦାନ ଏବଂ ରାଜ୍ୟ ସରକାର ସ୍ୱତନ୍ତ୍ର ଫୋକସ୍ ଅଛି ସ୍ୱର୍ଗଦ୍ୱାର ଉପରେ, ତାହା ବହୁତ ବଡ଼ ବଢ଼ିଆ ସିଷ୍ଟମ ଆମେ ଦେଖୁଛୁ। ତାକୁ ବହୁତ ନବୀକରଣ କରାହେଇଛି, ଶବ ଦାହଠୁ ଆରମ୍ଭ କରି ସେଠି ଲୋକମାନଙ୍କ ରହିବା, ଲୋକମାନଙ୍କ ଖାଇବା ପିଇବା ଏସବୁ ବ୍ୟବସ୍ଥିତ ହୋଇଛି। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଦେଖାଯାଉ, ବିଭିନ୍ନ ଦୃଷ୍ଟିକୋଣରୁ ଦେଖିଲେ ଆମେ ଦେଖୁଛୁ ସ୍ୱର୍ଗଦ୍ୱାର ବହୁତ ଉନ୍ନତି ହୋଇଛି। ଆମେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ଏହାର ପରିଚାଳନା ଦାୟିତ୍ୱ ସ୍ୱର୍ଗଦ୍ୱାର ସେବା ସମିତିକୁ ନ୍ୟସ୍ତ କରାଯାଇଥିବା ବେଳେ ବେଆଇନ କାରବାର ରୋକିବା ପାଇଁ 24 ଘଣ୍ଟିଆ ସୁରକ୍ଷାକର୍ମୀ ନିୟୋଜିତ ରହିବା ସହିତ ସିସିଟିଭିର ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି। ଆସନ୍ତୁ ହାତରେ ହାତ ମିଶାନ୍ତୁ, ଅନ୍ୟାୟ ଅନୀତି ଦୁର୍ନୀତି ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ ଏ ଦେଶରୁ ସମୂଳେ ଉତ୍ପାଟନ କରିବା। ଲାଲଚନ୍ଦ ଜୁଏଲର୍ସ ପ୍ରେଜେଣ୍ଟ ବମ୍ପର ପ୍ରତି ସୋମବାର ଓ ଶୁକ୍ରବାର ରାତି 9:30।